ଅଣଓଡ଼ିଆ ଠିକାଦାରମାନଙ୍କର ଯେଉଁ ଲୁଟ୍ ଚାଲିଛି, ଆଉ ବିଶେଷ କରି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଯେଉଁ ଷଡ଼ଯନ୍ତ୍ର ଶିକାର ଓଡ଼ିଶାର ଲୋକମାନେ ହେଉଛନ୍ତି, ଓଡ଼ିଶାର ଠିକାଦାରମାନେ କାମ ପାଉନାହାନ୍ତି। 90ରୁ 95% ଠିକା ଅଣଓଡ଼ିଆ ଠିକାଦାରମାନଙ୍କୁ ଦିଆହେଉଛି। ହାରାହାରି ଏଲ୍ ଏନ୍ ଟି ସମେତ, ଯେଉଁଟା ପ୍ରଦୀପ ବାବୁ କହିଲେ, ହାରାହାରି 17ଟି କମ୍ପାନୀକୁ 35,000 କୋଟି ଟଙ୍କାର ଠିକା 8 ବର୍ଷ ଭିତରେ ଦିଆହେଇଛି। ହାରାହାରି 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଠିକା ଦିଆଯାଇଛି ହାରାହାରି 200 ଅଣଓଡ଼ିଆ ଠିକାଦାରମାନଙ୍କୁ, ଯେଉଁଥିରେ ଓଡ଼ିଶାର ଠିକାଦାରମାନେ ପେଟି କଣ୍ଟ୍ରାକ୍ଟର ଭାବରେ କାମ କରୁଛନ୍ତି। ଏବଂ ଓଡ଼ିଶାରେ ଯେଉଁଟାକି ଯେଉଁ ପଇସାଟା ଓଡ଼ିଶାରେ ରହିଥାନ୍ତା, ଯେଉଁ ପଇସାଟା ଲୋକଙ୍କ ପାଖରେ ରହିଥାନ୍ତା, ସେ ପଇସାଟା ବାହାରକୁ ଯାଉଛି ଏବଂ ହାରାହାରୁ 25ରୁ 30% ପାଣ୍ଡିଆନଙ୍କ ପାଖକୁ ଯାଉଛି, ନବୀନଙ୍କ ପାଖକୁ ଯାଉଛି, ଯେଉଁଟା ସେ ଇଲେକ୍ସନ ଲଢ଼ିବା ପାଇଁ ସେ ପଇସା ଗୁଡ଼ିକ ରଖୁଛନ୍ତି।